बहुत दिन अपेक्षा पर फाइनाली आज आमे आम लिटिल वन पाई शॉपिंग करबा पाई गलु। हेलो गाइज, माई सेल्फ रूपू आ मु मो हजबैंड सहित बहुत हैप्पी रहूची आ मो हजबैंड मो सहित भी ସେଇଟା ସେ ହିଁ ଭଲସେ କହିପାରିବେ। ମୁଁ ତ ସେତେ ଗ୍ୟାରେଣ୍ଟିର ସହିତ କହିପାରିବି ନାହିଁ, କିନ୍ତୁ ଆପଣମାନେ ମୋ ଭିଡ଼ିଓରୁ ଗେସ୍ କରିପାରୁଥିବେ। ଯେହେତୁ ସେ ସେତେ ଏକ୍ସଟ୍ରୋଭର୍ଟ ନୁହନ୍ତି, ସେଥିପାଇଁ ମୋ ବ୍ଲଗ୍ରେ ବେଶୀ କିଛି କୁହନ୍ତି ନାହିଁ, କିନ୍ତୁ ଲାଇଫ୍ରେ ମୋର ସବୁ ଡିମାଣ୍ଡକୁ ଫୁଲଫିଲ୍ କରନ୍ତି। ସେଥିପାଇଁ ମୁଁ ମୋ ନିଜକୁ ବହୁତ ଲକି ଭାବେ, କାହିଁକି ନା ମ୍ୟାରେଜ ପରେ ତ ସେଇ ଗୋଟେ ହିଁ ବ୍ୟକ୍ତି ଯିଏକି ହେଉଛି ଆମ ଲାଇଫ, ଯାହାକୁ ଆମେ ଆମ ସବୁ କିଛି ସେୟାର କରନ୍ତି। ଆଉ ସେ ହିଁ ଯଦି ଆମ ଡିମାଣ୍ଡ ଫଲୋ କରିବେନି, ଆମ ମନ କଥା ବୁଝିବେନି, ତ ଆମେ କାହାକୁ କହିବା। ବାହାଘର ପରଠାରୁ ଆଜି ଯାଏ ମୋର ସବୁ ଡିମାଣ୍ଡ ଫୁଲଫିଲ୍ କରୁଥିବାରୁ ମୋ ପାଇଁ ମୋ ଲାଇଫ ପାର୍ଟନର ବ୍ଲେସିଂ ଲାଗନ୍ତି। ଆଜି ବି ସେ ମୋ କଥା ରଖିକି ମତେ ଇଭିନିଂରେ ସପିଂ କରିବା ପାଇଁ ଆଣିଛନ୍ତି। ତ ଆମେ ଯାଇଥିଲୁ ଭାରି ଅନୁଗୁଳ ଭି ମାର୍ଟକୁ ସପିଂ କରିବା ପାଇଁ। ମୁଁ ତ ସପିଂ କରିବା ପାଇଁ ଆସିଥିଲି ଜଣେ ନ୍ୟୁ ମେମ୍ବର, କିନ୍ତୁ ସେଲ୍ଫ ପ୍ରାୟୋରିଟି ତ ଫାଷ୍ଟ ନା, ସେଥିପାଇଁ ମୁଁ ଓମେନ୍ ସେକ୍ସନରୁ ଏଠାକାର କଲେକ୍ସନ ସବୁ ନିଜ ପାଇଁ ଦେଖି ଦେଇଥିଲି। ଆଉ ସେତେ ବେଶୀ କିଛି ଖାସ୍ ମଧ୍ୟ ଲାଗିନଥିଲା। ତ ସେଥିପାଇଁ ଏବେ ଆମେ ଆମ କୁନି ମେମ୍ବର ପାଇଁ ସପିଂ କରିବା ପାଇଁ ଯାଉଛୁ। ଭିଡ଼ିଓର ଫାଷ୍ଟରେ କହିଥିବା ସସ୍ପେନ୍ସକୁ ଏବେ ମୁଁ ରିଭିଲ୍ କରୁଛି। ତ ଏବେ ଆମେ ଦୁଇ ଜଣ ଯାକ ନ୍ୟୁଲି ମଉସା ଆଉ ମାଉସୀ ହେଇଛୁ। ତ ସେଇ ଖୁସିରେ ଆଜି ଆମେ ଆସିଛୁ ଆମ ପୁତୁରା ପାଇଁ ଡ୍ରେସ୍ କିଣିବା ପାଇଁ। ତା ପାଇଁ ସପିଂ କରୁଛ? ଆଉ କିड्स ମାନଙ୍କର ସପିଂ କରିବା ସେଇଟା ବି ଗୋଟେ ବହୁତ ବଡ଼ ଟେନସନ୍, କାହିଁକି ନା ଫିଟିଂ ଆସିବା ଦରକାର, ତା ସହିତ କମ୍ଫର୍ଟେବୁଲ ବି ଥିବା ଦରକାର। ତ ଏଇ ତିନିଟା ଡ୍ରେସ୍ ଭିତରେ ଆମେ କନଫ୍ୟୁଜ ହେଇଯାଇଥିଲୁ, ଆଉ ବହୁତ ଡିସାଇଡ୍ କରିସାରିଲା ପରେ ଏଥିମଧ୍ୟରୁ ଗୋଟେ ଚୁଜ୍ କରିଥିଲୁ। ଆଉ ଫାଇନାଲି ଆମେ ମଉସା ମାଉସୀ ଆମ ପୁତୁରା ପାଇଁ ଗୋଟେ ସୁନ୍ଦର ଡ୍ରେସ୍ ବାଛିକି ନେଇଥିଲୁ।